ହାଏ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେମାନେ ଓଡ଼ିଆରେ ଥିବା 30 ଗୋଟି ଶବ୍ଦକୁ ଇଂରାଜୀରେ କ'ଣ କୁହାଗଲା ଶିଖିଲେ, ଜାଣିଲେ ଏବଂ ମନେ ରଖିଲେ। ଠିକ୍ ସେହିପରି ଏଇ ଭିଡ଼ିଓରେ ପୁଣି 31ରୁ 70 ପର୍ଯ୍ୟନ୍ତ ଓଡ଼ିଆ ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ, ଆସନ୍ତୁ ଶିଖିବା। କହିବାକୁ ଗଲେ, ଯେଉଁ ଭାଇମାନେ ମୋ ଚ୍ୟାନେଲ କିମ୍ବା ଚ୍ୟାନେଲରେ ଥିବା ଭିଡ଼ିଓକୁ ସପୋର୍ଟ କରୁଛନ୍ତି, ନିହାତି ଭାବରେ ମୁଁ ମଧ୍ୟ ସେମାନଙ୍କୁ ଆଗକୁ ନେବାରେ କେବେ ହେଲେ ପଛଘୁଞ୍ଚା କରେ ନାହିଁ। ହଁ, ଯେଉଁ ଭାଇମାନଙ୍କର ସପୋର୍ଟ ଏପର୍ଯ୍ୟନ୍ତ ମିଳିନାହିଁ, ଦୟାକରି କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଯାଇକି ଆଗକୁ ବଢ଼ିପାରିବା, ନା କ'ଣ ଭାଇ? ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନିୟମିତ ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେଇ ଭାଇମାନେ ଦୟାକରି କମେଣ୍ଟ କରନ୍ତୁ ଏବଂ ତାଙ୍କର ଚ୍ୟାନେଲକୁ ବି ମଧ୍ୟ କମ୍ୟୁନିଟି ପୋଷ୍ଟରେ ସେୟାର କରିବି। କଥାରେ ଅଛି, ଦେଇଥିଲେ ପାଇ, ବୁଣିଥିଲେ ଦାଇ। ତେଣୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେକୌଣସି ବ୍ୟକ୍ତିକୁ ଇଂରାଜୀରେ ଆମେ କ'ଣ କହିବା? ମନେକର କୌଣସି ସ୍ଥାନରେ ଉପସ୍ଥିତ ଦର୍ଶକମାନଙ୍କ ମଧ୍ୟରୁ ଧରାଯାଉ ଆମେ ପର୍ଟିକୁଲାର ବ୍ୟକ୍ତି ଜଣଙ୍କର ନାମ ନ ନେଇ ବେଳେବେଳେ କୁହାଯାଏ, "ଯେକୌଣସି ବ୍ୟକ୍ତି ଏଠାକୁ ଆସନ୍ତୁ।" ତେଣୁକରି ଆମେମାନେ ଯେକୌଣସି ଶବ୍ଦକୁ ବ୍ୟବହାର କଲେ। ଏହି ଯେକୌଣସି ଶବ୍ଦର ଇଂରାଜୀ ଅର୍ଥ ହେଉଛି ଏନିବଡ଼ି। ଯେପରିକି, "Please anybody come here." ଏହାର ଅର୍ଥ, ଦୟାକରି ଯେକୌଣସି ବ୍ୟକ୍ତି ଏଠାକୁ ଆସନ୍ତୁ। ତେଣୁ ଯେକୌଣସି ବ୍ୟକ୍ତି ଜାଗାରେ ଆମେ ଏନିବଡ଼ି ବ୍ୟବହାର କଲେ। ଠିକ୍ ଅଛି। ଏହିପରି ଭାବରେ ଆହୁରି ଅନେକ କିଛି ଓଡ଼ିଆରେ ଥିବା ଶବ୍ଦକୁ ଇଂରାଜୀରେ କ'ଣ କୁହାଯାଏ, ଆସନ୍ତୁ ଶିଖିବା। ଯେପରିକି କ'ଣକୁ ଇଂରାଜୀରେ କ'ଣ ଲେଖାଯାଏ? What. ତେଣୁକରି ପିଲେ, what ଶବ୍ଦର ଅର୍ଥ କ'ଣ? କିଏ କୁ ଇଂରାଜୀରେ କ'ଣ କୁହାଯାଏ ପିଲେ? ହୁ, WHO, ହୁ। କେଉଁଠି କୁ ଇଂରାଜୀରେ କ'ଣ କହିବା? WHICH, which. କେଉଁଠାରେ, ଏହାକୁ କ'ଣ କୁହାଯାଏ ପିଲେ? WHERE, ହୟାର। କାହାର, ଏହାକୁ ଇଂରାଜୀରେ କ'ଣ କହିବା? ହୁଜ୍, WHOSE। କାହାକୁ, ଏହାକୁ କ'ଣ କହିବା? ହୁମ୍, WHOM। କେତେବେଳେ, ଏହାକୁ କ'ଣ କହିବା? When, WHEN, when. କିପରି, ଏହାକୁ କ'ଣ କୁହାଯାଏ? ହାଉ, HOW, ହାଉ। ବର୍ତ୍ତମାନକୁ ଇଂରାଜୀରେ କ'ଣ କହିବା? ନାଉ, NOW, ନାଉ। ଆଜିକୁ ଇଂରାଜୀରେ କ'ଣ କୁହାଯାଏ? ଟୁଡେ, TODAY, today. ଆସନ୍ତାକାଲିକୁ ଇଂରାଜୀରେ କ'ଣ କୁହାଯାଏ? ଟୁମୋରୋ, TOMORROW। ଗତକାଲିକୁ ଇଂରାଜୀରେ କ'ଣ କହିବା? ୟଷ୍ଟରଡେ, YESTERDAY। ଦିନକୁ ଇଂରାଜୀରେ କ'ଣ କୁହାଯାଏ? ଡେ, DAY, day. ରାତିକୁ ଇଂରାଜୀରେ କ'ଣ କହିବା? ନାଇଟ୍, NIGHT, night. ସନ୍ଧ୍ୟାକୁ ଇଂରାଜୀରେ କ'ଣ କୁହାଯାଏ? ଇଭିନିଂ। ଇଭିନିଂ ଅର୍ଥ ସନ୍ଧ୍ୟା। ସକାଳକୁ ଇଂରାଜୀରେ କ'ଣ କହିବା? ମର୍ଣ୍ଣିଂ। ଏସବୁକୁ ମନେ ରଖିବ, ଠିକ୍ ଅଛି। ଅପରାହ୍ନକୁ ଇଂରାଜୀରେ କ'ଣ କୁହାଯାଏ? ଆଫ୍ଟରନୁନ୍। ତେଣୁ ଅପରାହ୍ନକୁ ଆଫ୍ଟରନୁନ୍ କୁହାଯାଏ। ମଧ୍ୟାହ୍ନକୁ ଇଂରାଜୀରେ କ'ଣ କହିବା? ନୁନ୍। ନୁନ୍କୁ ମଧ୍ୟାହ୍ନ କୁହାଯାଏ। ସପ୍ତାହକୁ ଇଂରାଜୀରେ କ'ଣ କୁହାଯାଏ ପିଲେ? ୱିକ୍, WEEK, weak. ମାସକୁ ଇଂରାଜୀରେ କ'ଣ କହିବା? ମନ୍ଥ, MONTH, month. ବର୍ଷକୁ କ'ଣ କୁହାଯାଏ? ମନେ ପକାଅ। Year, YEAR, year. ଅଳ୍ପକୁ ଆମେ ଇଂରାଜୀରେ କ'ଣ କହିଥାଉ? Little, LITTLE, little. ଅଳ୍ପକୁ ବି ମଧ୍ୟ ଇଂରାଜୀରେ ଏହିପରି ଭାବରେ କୁହାଯାଏ, ଫ୍ୟୁ, FEW, few. ଅଧିକକୁ ଇଂରାଜୀରେ ଆମେ କ'ଣ କହିବା? More, MORE, more. ତାକୁ ଯଦି ଏହା ପୁଲ୍ଲିଙ୍ଗ ଥାଏ, ତେବେ କ'ଣ କହିବା ଇଂରାଜୀରେ? ହିମ୍। ତେଣୁକରି ତାକୁ କିମ୍ବା ତାଙ୍କୁ କୁ ହିମ୍ ମନେ ରଖିବା। ତାକୁ ସ୍ତ୍ରୀଲିଙ୍ଗରେ ଯଦି ଥାଏ, ଇଂରାଜୀରେ କ'ଣ ହେବ? Her, HER, her. ମୋର, ଆମେ ଜାଣିଛନ୍ତି ଆଗରୁ, ମୋର ଶବ୍ଦର ଇଂରାଜୀ ଅର୍ଥ ହେଉଛି ମାଇ। ପୁଣି ମୋରକୁ ଇଂରାଜୀରେ ମଧ୍ୟ ମାଇନ୍ ବୋଲି କୁହାଯାଏ, MINE, mine. ଅଟେକୁ ଇଂରାଜୀରେ କ'ଣ କୁହାଯାଏ ପିଲେ? ଆମ୍, AM, ଆମ୍ ଅର୍ଥ ଅଟେ ବୁଝିବା। ଅଟେକୁ ବି ମଧ୍ୟ ଇଂରାଜୀରେ ଆଉ କ'ଣ କୁହାଯାଇପାରିବ? Is, IS, is. ଠିକ୍ ଅଛି। ଅଟନ୍ତିକୁ ଇଂରାଜୀରେ କିପରି ସୂଚିତ କରାଯାଇଥାଏ? ଆର୍, ARE, ଆର୍। ଥିଲାକୁ ଇଂରାଜୀରେ ଆମେ କିପରି ଭାବରେ ବ୍ୟବହାର କରୁ? ୱାଜ୍, WAS, was. ଥିଲେକୁ ଆମେ କିପରି ଲେଖିଥାଉ? ଅୟାର୍, WERE, ଅୟାର୍। ଏଗୁଡ଼ିକର ବ୍ୟବହାର ଧୀରେ ଧୀରେ ଆଗକୁ ଶିଖିବା। ଆମର ସବଜେକ୍ଟଟି ସିଙ୍ଗୁଲାର ନା ପ୍ଲୁରାଲରେ ଅଛି, ତାହାକୁ ଦୃଷ୍ଟିରେ ରଖି ଏଗୁଡ଼ିକୁ ବ୍ୟବହାର କରାଯାଇଥାଏ। ମୋତେ କୁ ଇଂରାଜୀରେ କ'ଣ କୁହାଯାଇଥାଏ? ଟୁ ମି। ଠିକ୍ ଅଛି। ଠିକ୍ ସେହିପରି ଭାବରେ ଆମକୁ କୁ ଇଂରାଜୀରେ କ'ଣ କହିବା? To us. To ଅସ୍ ଅର୍ଥ ଆମକୁ। ତୁମକୁ କୁ ଇଂରାଜୀରେ କ'ଣ କୁହାଯାଏ? To you. ତେଣୁ ଟୁ you ଅର୍ଥ ତୁମକୁ। ସେମାନଙ୍କୁ କୁ ଇଂରାଜୀରେ କ'ଣ ଲେଖିବା? To them. ବୁଝିପାରୁଛ? ଧରାଯାଉ ରାମକୁ ଲେଖିବା, ତେବେ ଇଂରାଜୀରେ ଏହାକୁ କିପରି ଲେଖିବା? ଟୁ ରାମ। ବୁଝି ହେଉଛି ନା ନାହିଁ? ସେଠାକୁ କୁ ଇଂରାଜୀରେ କ'ଣ ଲେଖିବା? To there. ଏହିପରି ଭାବରେ ଲେଖାଯାଇଥାଏ। ଏଠାକୁ ଇଂରାଜୀରେ ଆମେ କ'ଣ ଲେଖିବା? To here. Thank you, friends.